ବିଜେପିର ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା। ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ ସହ କୋର୍ କମିଟିର କିଛି ନେତା ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଜି ସନ୍ଧ୍ୟା 5ଟା ବେଳେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିବେ କେନ୍ଦ୍ରୀୟ ନେତା। 24 ପାଇଁ ମିଶନ ଓଡ଼ିଶାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି। ନିର୍ବାଚନ ରଣନୀତି ଏବଂ ଦଳ ଓଡ଼ିଶାରେ କେମିତି ଲଢ଼ିବ ସେ ନେଇ ମଧ୍ୟ ଆଲୋଚନା ହେବ। ए संपर्क में अधिक सूचना पाई आम सहित सीधासल उपस्थित रहुछंती आम प्रतिनिधि दिव्यज्योति महांती। दिव्यज्योति, राज्य नेतृत्व को दिल्ली डकरा जाई, आगामी निर्वाचन को आखि आगे रखिकी किभली रणनीति प्रस्तुत हो, खासकर दल ओडिशा रे केमती लड़िब, केउ स्ट्रेटेजी अपनैब से नै मध्य एक समीक्षा हेबो, बैठक हेबो, आलोचना मध्य हेबो, कोन सूचना? ହଁ ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସେଥିରେ ସେ କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତାଙ୍କୁ ଦିଲ୍ଲୀ ଡକାଇଛନ୍ତି। ସେଠି 5ଟା ବେଳେ, ସନ୍ଧ୍ୟା 5ଟା ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଆଗାମୀ ରଣନୀତି ନେଇ ଆଲୋଚନା କରାଯିବ, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ କୋର୍ କମିଟିର କିଛି ସଦସ୍ୟ ରହିବେ। ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ କେନ୍ଦ୍ରୀୟ ନେତୃତ୍ୱ କିଭଳି ଭାବରେ ଓଡ଼ିଶାରେ ସାଧାରଣ ନିର୍ବାଚନ ଲଢ଼ାଯିବ, କେଉଁ ପ୍ରକ୍ରିୟାରେ ଲଢ଼ାଯିବ, କ'ଣ ଶୈଳୀ ରହିବ, କିଭଳି କେଉଁ ବ୍ଲୁ ପ୍ରିଣ୍ଟରେ ନିର୍ବାଚନ ଲଢ଼ାଯିବ ସେ ନେଇକରି ରଣନୀତି ପ୍ରସ୍ତୁତ କରାଯିବ। ଆଜି ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ କିଭଳି ମିଶନ 24ର ବ୍ଲୁ ପ୍ରିଣ୍ଟ ରହିବ ତାହାର ଆଜି ନୀତି ନିର୍ଦ୍ଧାରଣ କରାଯିବ, ଯାହା ରାଜ୍ୟ ସଭାପତି କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସଭାପତିଙ୍କ ସମେତ କିଛି ଶୀର୍ଷ ନେତୃତ୍ୱ ଦିଲ୍ଲୀ ଅଭିମୁଖେ ବାହାରି ଯାଇଛନ୍ତି। ସେମାନେ ଯାହା ସୂଚନା ରହିଛି 2ରୁ 3ଟା ଭିତରେ ଯାଇ ଦିଲ୍ଲୀରେ ପହଞ୍ଚିବେ ଏବଂ ସନ୍ଧ୍ୟା 5ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସନ୍ଧ୍ୟା 5 ପରେ ଏଇ ଯେଉଁ ବୈଠକର ଫଳାଫଳ ଉପରେ ସମସ୍ତ ନଜର ରହିଛି। ଏ ବୈଠକରେ କ'ଣ ସବୁ ଆଲୋଚନା ହେବ ଏବଂ କିଭଳି ଏଠି ଭାରତୀୟ ଜନତା ପାର୍ଟି ରାଜ୍ୟରେ ଲଢ଼ିବ ସେ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା ସୂଚନା ମିଳିଛି। ରଶ୍ମିରଞ୍ଜନ, ନିହାତି ଭାବରେ ବିଜେପିର ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀ ଡକରା ଯାଇଛି। ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ ସହ କୋର୍ କମିଟିର କିଛି ନେତା ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଖାସ୍ କରି ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଓଡ଼ିଶା ଆସିଥିଲେ, ଏହାକୁ ନେଇକି କିଛି ରଣନୀତି ପ୍ରସ୍ତୁତ କରିପାରିବେ କି? ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗତକାଲି ହିଁ କହିସାରିଛନ୍ତି ଯେ ଏଥର ଲକ୍ଷ୍ୟ ହେଉଛି 400 ପାର। ତ ଏଇ 400 ପାର ଲକ୍ଷ୍ୟ ପାଇଁ ଓଡ଼ିଶାର କ'ଣ ସହଭାଗିତା ରହିବ, ଓଡ଼ିଶାର ଟାର୍ଗେଟ୍ କ'ଣ ରହିବ ସେ ନେଇ ମଧ୍ୟ ଆଜି ବୈଠକରେ ବିସ୍ତୃତ ଆଲୋଚନା ହେବ ଏବଂ ଓଡ଼ିଶା କେତେଟି MP ସିଟ୍ ଦେବ ଏବଂ ଏ ଯେଉଁ ମୋଦିଙ୍କ ହାତ ମୁଠାକୁ ଓଡ଼ିଶା କିଭଳି ଟାଣ କରିବ ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହେବ ଏବଂ କେନ୍ଦ୍ରୀୟ ନେତୃତ୍ୱ ସେ ରୋଡ଼ମ୍ୟାପ୍ ଆଜି ସିଧାସଳଖ ରାଜ୍ୟ ନେତୃତ୍ୱଙ୍କୁ ବତାଇବେ, କେଉଁ ରୋଡ଼ମ୍ୟାପ୍ରେ ସେମାନେ କାମ କରିବେ, କେଉଁଭଳି ଏଠାରେ କାମ କରିବାର ଅଛି, କେଉଁ ଶୈଳୀରେ ଏଠି ନିର୍ବାଚନ ଲଢ଼ାଯିବ ସେ ନେଇ ବିସ୍ତୃତ ଆଲୋଚନା କରାଯିବ ବୋଲି ଯାହା ସୂଚନା ମିଳିଛି। ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କର ସୂଚନାରେ ଏହା କହିଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।